हेलो फ्रेंड्स जय जगन्नाथ मु रामेश्वर नुआ ब्लॉग को आपको स्वागत करुँची। आज आम गाँव में पूर्णावती ता सहित यज्ञ समाप्त अन्नकूट सहित ठाकुर दर्शन हविष आपको सबकिछ देखी केमी पूर्णावती हो गाँव में आउ ए वर्ष केते लोक आसुँच माने कौन कौन रोषे हो अन्नकूट ठाकुर सब ठाकुर दर्शन करवा आप टोटाल वीडियो को देखिए आ वीडियो सहित बने रही रही जय जगन्नाथ जय बाबा नीलकंठेश्वर। आम सब परियापत्र आसला अन्नकूट में परियापत्र कटाकटी चली देखु जोरसोर देखो टमाटर कटाकटी चलती सब हंडा हांडी आनिक थुआई देखु एपट साइड्रे अन्नकूट आज समझ अन्नकूट समझे आसवे मत आसते बड़ बड़ हंडा परिया पत्र कटाकटी चलती टमाटो बसना काटुंट छुरीटा खगुलिया बाहात काटुची एपटे सब अदा रसुण सब कटा चलती अदा कड़ा साई अदा काटुंट एपटे समस्ते अदा सब चली परिया पत्र कटाकटी आरंभ हो गलानी जल्दी जल्दी आसतु जो मैंने आसना जल्दी आसतु एपटे रोषे भी आरंभ हो गलानी प्रपन दौरान कैवलपुर धरी आई ऑटो वाला को प्रपन आज सकाल हबिष भी देखो आपको गरम चाह ठंडा पीवा चलतु टे लोकेशन दबा शांति परिया काटा सब रेडी हो गलानी देखो चली जोरसोर परिया कटा सब जोरसोर परिया कटा चलती कखारू काटुची देखो भल बैगण भल आलू भल सब जिन आसी पकोड़ा पकड़ी किसी ना सब फ्रेश परिवा अदा भी भल आउ कि समय पर रोषेई सहित कथा के लोक रोषे हो कौन ना टमाटो देखो गोटे चलिगलानी कटाकटी टमाटो खटा ए वर्ष खटा है सब हंडा ओलाली चलती सब बच्चा एटी चरु रोषे होता चरु कार्यक्रम सरी जाइए आम आप देखी पारे चरु कार्यक्रम हंडा चरु हो अलग चुली अलग रोषे आरती हो आरती हो पूर्णाहुति यज्ञ
କ୍ଷୀରି ପାଇଁ ଆମର 20 କିଲୋ ପକଉଛୁ କି 30 କିଲୋ ପକଉଛୁ ପାଉନି ଇଏ ଲିଷ୍ଟ କରାହେଉଛି ସେଟା କରି ଖରାପ ଲାଗିଲା କେମିତି ତୁ କରି ଖରାପ କଲି କଲି କ'ଣ କହିବ ତୁ ଥିଲୁ ତୁ ନଥିଲୁ ଟିକେ ବୋଧେ ମୁଁ କେତେବେଳେ ଯୋଉ ମିଟି ବସା ପରଦିନ ତୁ ଥିଲୁ ଏଠି କେତେବେଳେ ପକେଇଛି ରେ ପଚିଲେ ପକଉଛୁ କେତେବେଳେ ଭୋଗ ଯାଉଛି 4ଟା ଭୋଗ ଯାଉଛି ଇଏ ରୋଷେଇ କେତେ ନେଉଛି ଚାଳ 25 କିଲୋ ପକେଇ ଦବ ଗାଁଟା ଡାକି ଖାଇଦବ ତ ନାଇଁ ଏ ଅନ୍ନ ହେଇସାରିଲାଣି ଆଉ ସବୁ ଖଟା ଏପଟେ ବସିଛି ଏପଟେ କ୍ଷୀରି ଆଉ ଗୋଟେ ଖଟା ଏପଟେ ବସିଛି ଏପଟେ ଭାତ ବସିଛି ତାପରେ ଡାଲମା ସବୁ ବସିବ ନା ନାଇଁ ଯାଇଗୁଡ଼ା ଚାଲିଛି ଦେଖି ଯାଅ ହାତକୁ 6000 ଲୋକ ପାଇଁ ରୋଷେଇ ଟିପା ଆଜି ଲାଗିଛି ଆସିକି ପରିବା ବନ୍ଦ କରି ଆରମ୍ଭ ହେଇଗଲାଣି ହଲିଟା ଖାଲି ବାକି ଅଛି ପଡିବା ପାଇଁ ଜଳୁନି କିରେ ଜଳୁଛି ତ ମସଲା ମସଲା ଏଠି ଜୟ ଭାଇନା ଆସନ୍ତି ଏପଟେ ସବୁ ଏପଟକୁ ଏପଟେ ଚାଲିଛି ଯାଇଗୁଡ଼ା କୋଠି ଚଣ୍ଡୀ ପାଠ କରୁଛନ୍ତି ଆମର ଲଡ଼ୁ ଦେଇ ଚଣ୍ଡୀ ପାଠ ଚାଲିଛି ଦେଖନ୍ତୁ ଚଣ୍ଡୀ ପାଠ ଚାଲିଛି ପରା ଚଣ୍ଡୀ ପାଠ ଚାଲିଛି ଆଜି ପୂର୍ଣ୍ଣାହୁତି ହଁ ସବୁଆଡ଼େ ସବୁଆଡ଼େ ଏପଟେ ସବୁ ଚାଲିଛି ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଗାମୁଛା ବଣ୍ଟନ କେମିତି କ'ଣ ଲାଗୁଛି ଆମ ଯଜ୍ଞ ବିଷୟରେ କୁହନ୍ତୁ ଟିକେ ଯଜ୍ଞ ବହୁତ ଭଲ ଲାଗୁଛି ସମସ୍ତେ ଆସନ୍ତୁ ଯଜ୍ଞକୁ ଆଜି ଅନ୍ନକୂଟ ଅଛି ଉଷୁନା ଗୁଡ ଡାଲମା କ୍ଷୀରି କ୍ଷୀରି ହଉଛି ନା ଦେଖନ୍ତୁ ଏଠି ଚାଲିଛନ୍ତି ଦାୟିତ୍ୱରେ ସବୁ ବୁଝାବୁଝି ଚାଲିଛି ଅନ୍ନକୂଟ ରୋଷେଇ କେଉଁ ଯାଏଁ ଗଲାଣି ଜୟ ନା ଅନ୍ନକୂଟ ରୋଷେଇ କେଉଁ ଯାଏଁ ଗଲାଣି କୁହ ହଁ ବର୍ତ୍ତମାନ ଅଧା ପଦାରେ ହେଇଗଲାଣି ତେଣୁ ଲୋକମାନେ ଯେପରି ସୁବିଧାରେ ଖାଇବେ ପ୍ରସାଦ ସେବନ କରିବେ ଆମମାନଙ୍କର ମାଆଙ୍କ ପାଖରେ ପ୍ରାର୍ଥନା ପୁଣି ସମସ୍ତେ ସୁବିଧାରେ ପ୍ରସାଦ ସେବନ କରିବେ ସେ ମାଆଙ୍କ ପାଖରେ ମୋର ପ୍ରାର୍ଥନା ଅଛି ସମସ୍ତଙ୍କୁ ସୁବିଧାରେ ପ୍ରସାଦ ସେବନ କରିବେ ଆଉ ଏବେ କେତେ ଲୋକ ପାଇଁ ହେଇଛି କ'ଣ ଲୋକ ଆମର 4000 ଲୋକ ପାଇଁ ହେଇଛି 4000ରୁ ଅଧିକ 4000ରୁ ଅଧିକ ଦରକାର ପଡ଼ିଲେ ଚାଉଳ ପଡ଼ିପାରିବ ପଡ଼ିପାରିବ କିନ୍ତୁ ମାଆଙ୍କ ଦରବାରକୁ ଯିଏ ଆସୁଛି ହଁ ଯେତେ ହେଲେ ବିନା ପ୍ରସାଦରେ ସେ ଘରକୁ ଯିବ ନାହିଁ ଠିକ ଅଛି ପ୍ରସାଦ ସେବନ କରିକି ଯିବେ ଏ ମା ଅନ୍ନପୂର୍ଣ୍ଣାଙ୍କ ଯଜ୍ଞ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରସାଦ ସେତ କରି ଯିବେ ଆଜି ହେଉଛି ପୂର୍ଣ୍ଣାହୁତି ପୂର୍ଣ୍ଣାହୁତିରେ କେତେ ଲୋକ ଆସିଲେଣି ଗହଳି ପୁରା ପ୍ରବଳ ପ୍ରବଳ ଗହଳି ଦେଖନ୍ତୁ ସବୁ କଥାବାର୍ତ୍ତା ହେଉଛନ୍ତି ସମସ୍ତେ ଏଠି କଥାବାର୍ତ୍ତା ଚାଲିଛି ଆଉ ଦେଖନ୍ତୁ ଚାଲନ୍ତୁ ଯିବା ବଢ଼ିଆ ଟିକେ ବୁଲି ଦେଇକି ଆସିବା କେତେ ଲୋକ ଆସିଲେଣି କ'ଣ ଏପଟେ ଦେଖନ୍ତୁ ପୂର୍ଣ୍ଣ ମାନେ ଯଜ୍ଞ ଚାରିପଟେ ସବୁ ଲୋକ ଦେଖନ୍ତୁ କଥାବାର୍ତ୍ତା ଚାଲିଛି ଏପଟେ ଲୋକଙ୍କର ଜନସଂଖ୍ୟା ଗହଳି ପରେ ଗହଳି ଦେଖନ୍ତୁ କେତେକ ଲୋକ ନାଚ ଚାରିପଟେ ଦେଖୁଛନ୍ତି ସବୁ ହାଏ ପପୁ ଭାଇ ଷ୍ଟେଜ୍ ଚାରିପଟେ ପରେ ଅନ୍ନକୂଟ ରୋଷେଇ ସରିଲାଣି ନା ନାହିଁ ଦେଖିବା ସେତେବେଳେ ତ ଆରମ୍ଭ ହେଉଥିଲା ଅନ୍ନକୂଟ ରୋଷେଇ ସରିଗଲାଣି ଆଉ ଅଳ୍ପ ଅଛି ସବୁ ମରା ଚାଲିଛି ଚକି ଡାଲମା ପାଖ ଚାଲିଛି ଏପଟେ ଭାତ ଜଣାଶୁଣି ଚାଲିଛି ଭିଡ଼ିଓ ପଡ଼ିଲାନି ଡାଲମା ଫୁଟୁଛି
ଶୋଇଛି ନିଦ ଆଉଛି ଆଉ ଉଠିବା ନାହିଁ ହଲେ ହଲେ ଉଠେଇ ତା ଗୋଟେ ମାହାଳିଆ ମିଳିଥିବ ଆଜି ଆଉ ଛଣାଛଣି ଚାଲିଛି ସବୁ ଚାଲିଛି ତ ରେଡ଼ି ରେଡ଼ି ସବୁ ଆଉ କିଛି ସମୟ ପରେ ହେଇଯିବ ହଁ ସବୁ ଠିକ୍ ଠାକ୍ ଚାଲିଛି ତ ହଁ ଠିକ୍ ଚାଲିଛି ତମ ଘରେ ଦେଖା ହବ କିଛି କାମ କର ଚାଲନ୍ତୁ ଏବେ ବାହାରକୁ ଯିବା ଟିକେ ବାହାରେ ବୁଲି ଦେଇକି ଆସିବା କେତେ ଲୋକ ଆସିଛନ୍ତି କ'ଣ ଏଇଠି ସବୁ ତରକାରୀ ଫରକାରୀ ଚାଲିଛି ଆଉ କେତେ ସମୟ ଲାଗିବ କେତେ ସମୟ ଲାଗିବ ଆଉ ରୋଷେଇ ସବୁ ଅଧଘଣ୍ଟେ ହେଇଯିବ ସବୁ ରେଡ଼ି ବହି ଚଳିବ ତ ଚାଲୁ ରେଡ଼ି ଖାଲି ଦେଖୁଛନ୍ତି ଏପଟେ ଯାଇ ଯିବା ଦେଖନ୍ତୁ ନାଚ କେମିତି ହଉଛି ଲୋକ ପୁରା ପ୍ରବଳ କାଦୁଅ ମାଟି ଟିକେ ହେଇଯାଇଛି ନା ଚାଲିଲା ଏପଟେ ବି ଲୋକ ଠିଆ ହେଇଛନ୍ତି ବହୁତ ଲୋକ ଠାକୁର ଅଛନ୍ତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜି ପ୍ରାୟ ନଡ଼ିଆ ଆସିଥିବ 1000 ପୁରୀ 1000 ପାଖାପାଖି ନଡ଼ିଆ ଆସିଛି ନଡ଼ିଆ ବସ୍ତା ବସ୍ତା ନଡ଼ିଆ ପଡୁଛି ଚାଲିଛି ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହେଲା ମନସ୍କାମନା ପୂର୍ଣ୍ଣ ହଉ ସମସ୍ତଙ୍କ ଇଏ କର ଆନନ୍ଦ କୁମାର ହରି ବୋଲ ଟିକେ ଟିକେ ଏପଟେ ସବୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଲାଣି ସରିବା ଉପରେ ସରିଲାଣି ଅଲରେଡି ନଡ଼ିଆ ପକା ହେଉଛି କଟା ହେଉଛି ଆଉ କ'ଣ ଆଉ କେତେ ସମୟ ଲାଗିବ ସରିଲା କି ନାହିଁ ଅଧଘଣ୍ଟା ସମୟ ଭିତରେ ହେଇଯିବ ମୁଖ୍ୟ ଆଚାର୍ଯ୍ୟ ଅଛନ୍ତି ତାଙ୍କଠୁ ପଚାରି ପରାମର୍ଶ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେଲା ବର୍ତ୍ତମାନ ଆମର ଆଳତି ପୁଷ୍ପାଞ୍ଜଳି କରାଯିବ ତାପରେ ଅନ୍ନକୂଟ କାର୍ଯ୍ୟକ୍ରମ ଆରମ୍ଭ ହବ ସବୁ କାମ ସରିଲାଣି ତାହେଲେ ସବୁ କାମ ଶେଷ ହେଇଗଲା ସବୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଉ ଆର ବର୍ଷ କ'ଣ ଅଛି କେମିତି କ'ଣ ଆର ବର୍ଷ ପ୍ରଭୁଙ୍କ ମାଙ୍କର ଇଚ୍ଛା ଯଦି ଥିବ 75ତମ ଜୟନ୍ତୀ ପାଳନ କରାଯିବ ଏବଂ ସେଥିରେ ବିଜ୍ଞ ଲୋକମାନଙ୍କୁ ମୁଖ୍ୟ ଲୋକମାନଙ୍କୁ ଡକାଇକରି କରିବାର କାର୍ଯ୍ୟକ୍ରମ ଅଛି ମାଙ୍କର କରୁଣା ହେଲେ ସବୁ କାର୍ଯ୍ୟ ସାଧନ ହେଇପାରିବ ଆର ବର୍ଷକୁ ବଡ଼ ଆୟୋଜନ କରାହବ କେତେ ଦିନ କରାହବ କେତେ ଦିନ 7 ଦିନ କି 11 ଦିନ ଯାହା ହବ ଗାଁ ପାଳଙ୍କ ନିଷ୍ପତ୍ତି ଅନୁସାରେ ସବୁ କରାଯିବ ଅଧିକା ଦିନ କରିବାର ବ୍ୟବସ୍ଥା ଅଛି ଆଉ
ନାଚ ସବୁ ଜିନିଷ ଅଧିକା ହବ। ସବୁ ଜିନିଷ ଅଧିକା ହବ। ରାଜା ହେରିକା କିଏ ଆସିବେ କି? ରାଜା ମହାରାଜ ଦେଖିବା ପୁରୀ ଗଜପତିଙ୍କୁ ଡାକିବା କି ହଁ। ଗଭର୍ଣ୍ଣରଙ୍କୁ ଡାକିବା କି ରାଷ୍ଟ୍ରପତିଙ୍କୁ ଡାକିବା କି କ'ଣ କରିବା ଯେ ତାଙ୍କର ସ୍ୱୀକୃତି ଅନୁସାରେ ଯିଏ ଆସିବାକୁ ଆମେ ଚେଷ୍ଟା କରିବା ଯିଏ ଆସିପାରିବେ ଭଲ କଥା ଆମ ଭାଗ୍ୟ ଯିଏ ଆସିପାରିଲେ ତାଙ୍କୁ ସ୍ୱାଗତ ଜଣାଇବା। ଏବେ ସଂସ୍ଥାର ମାନେ ପୃଥ୍ୱୀବାସୀ କ'ଣ କହିବାକୁ ଚାହୁଁଛନ୍ତି ମାନେ ଯେମିତି ଆଶୀର୍ବାଦ ସ୍ୱରୂପ କ'ଣ ଦେବାକୁ ଚାହୁଁଛନ୍ତି? ଏଇ ମା ଅନ୍ନପୂର୍ଣ୍ଣାଙ୍କର କୃପାରୁ ସମସ୍ତେ ସୁସ୍ଥରେ ନିରାମୟରେ ରହନ୍ତୁ ଏବଂ ମାଙ୍କର କଲ୍ୟାଣ ଲାଭ କରନ୍ତୁ। ଯାହାଫଳରେ ତାଙ୍କର ସମସ୍ତ ପ୍ରକାର ଦୁର୍ଦଶା ଦୁଃଖ ଦାରିଦ୍ର୍ୟ ସବୁ ସମାଧାନ ହେବ ଏବଂ ସେମାନେ ଆନନ୍ଦ ଜୟ ମହାଦେବ। ଚାଲନ୍ତୁ ଏବେ ତ ଶୁଣିଲେ ସମସ୍ତଙ୍କ କଥା ଆଉ ଆଗକୁ ଦେଖିବା କେମିତି କ'ଣ ହେଉଛି। ଆର ବର୍ଷକୁ ଅଧିକା ଦେମ ଅଛି। ଦେଖନ୍ତୁ କେତେ ଲୋକ ଆସନ୍ତି କରୁ କରୁ। ଚାଲିଛି ବୋଲ ବୋଲ। ନମୋ ଭଗବତୀ ମା ହେ ସମସ୍ତେ ଆସନ୍ତୁ ମାଙ୍କୁ ଦର୍ଶନ କରନ୍ତୁ କୃପା ଲାଭ କରନ୍ତୁ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ ସମସ୍ତେ ଆସନ୍ତୁ। संसार आनंद कुमार हरि हरि बोलो हरि बोलो। महादेव चलला ଏବେ ବାହାରକୁ ଯିବା ପ୍ରସାଦ ସେବନର ବ୍ୟବସ୍ଥା ଅଛି ସେପଟେ ଯାଇ ବୁଲିକି ଦେଖିବା।